କନ୍ଧମାଳର ମଞ୍ଚ କଳାକାର, ନାଟ୍ୟକାର, ଲୋକ କଳାକାର, ବରିଷ୍ଠ ସାମ୍ବାଦିକ ତଥା ନିର୍ଦ୍ଦେଶକ ପ୍ରମୋଦ। କନ୍ଧମାଳର ଜଣେ ଚେହେରା ପ୍ରମୋଦ ବେଶ୍ ଜଣାଶୁଣା। ଏକାଧାରରେ ଜଣେ ମଞ୍ଚ କଳାକାର, ନାଟ୍ୟକାର, ମଞ୍ଚ ନିର୍ଦ୍ଦେଶକ, ଲୋକ କଳାକାର, ବରିଷ୍ଠ ସାମ୍ବାଦିକ ଭାବରେ ଜଣାଶୁଣା ଚେହେରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମାଟି ନୂଆସାହି ଗ୍ରାମରେ 1978 ମସିହା ଏପ୍ରିଲ ମାସ 21 ତାରିଖରେ ପିତା ବାଲ୍ମୀକି ଦଣ୍ଡସେନା ମାତା ଶ୍ରୀମତୀ ବୈଦେହୀ ଦଣ୍ଡସେନାଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସେ ଘରେ ଅଭାବ ଅନାଟନ ଥାଇ ମଧ୍ୟ ଯୁକ୍ତ 3 ପର୍ଯ୍ୟନ୍ତ ବଡ଼ କଷ୍ଟରେ ପାଠପଢ଼ା ଶେଷ କରିଥିଲେ। ପରେ ସାମ୍ବାଦିକତା ପାଠ୍ୟକ୍ରମରେ ଡିଗ୍ରୀ ହାସଲ କରି ସାମ୍ବାଦିକତାକୁ ନିଜର ନିଶା ଓ ପେଶା ଭାବରେ ଆଦରି ନେଇଥିଲେ। ସେ ବାଲ୍ୟ ଅବସ୍ଥାରୁ ହିଁ କଳାରେ ନିପୁଣ ଥିଲେ। ସ୍କୁଲ ଡ୍ରାମାରେ ଅଭିନୟ ଜୀବନ ଆରମ୍ଭ ପରେ ହାଇସ୍କୁଲରେ ଅଧ୍ୟୟନ ବେଳେ ନାଟକ ତୁଳସୀରେ ନିଖୁଣ ଅଭିନୟ କରି ଉପସ୍ଥିତ ଦର୍ଶକଙ୍କୁ ସ୍ତମ୍ଭୀଭୂତ କରିଥିଲେ। ପରେ ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ସ୍ୱର୍ଗତ ବାବୁଲି ଆନ୍ନା ଅଶ୍ୱିନୀ ମିଶ୍ରଙ୍କ ପ୍ରେରଣା ପାଇ ମଞ୍ଚରେ ଅନେକ ନିଖୁଣ ଅଭିନୟ କରି ଜନମାନସରେ ମନ କିଣି ପାରିଛନ୍ତି। ତାପରେ ନାଟ୍ୟକାର ମଧ୍ୟ। ତାଙ୍କର ସ୍ୱରଚିତ ନାଟକ ଗୁମୁରି କାନ୍ଦୁଛି ଗୁମୁଡୁ ମାହା, ନାଟକ ଖେମୁଣ୍ଡିର ପାଟରାଣୀ ମା ପାଟଖଣ୍ଡି ଓଡ଼ିଶାର ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ଦଣ୍ଡନୃତ୍ୟ ହେଉ କି ଆଦିବାସୀ ନୃତ୍ୟ, ସବୁଠି ମାହିର ପ୍ରମୋଦ। ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜ ଲୋକନୃତ୍ୟ ଦଳକୁ ନେଇ ବିଭିନ୍ନ ମଞ୍ଚରେ କଳା ପ୍ରଦର୍ଶନ କରି ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଜଣେ ବଳିଷ୍ଠ ନିର୍ଦ୍ଦେଶକ ମଧ୍ୟ ହେଲେ ଆଉ ଜଣେ ଭଲ ଉପସ୍ଥାପକ ଭାବରେ ଅନେକ ମଞ୍ଚ ନିଭେଇଛନ୍ତି। ତାଙ୍କ ଜୀବନ କାଳ ମଧ୍ୟରେ 30ଟି ବହିରେ ଅନେକ ନାଟକରେ ଅଭିନୟ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ପଥପ୍ରାନ୍ତ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଗୁରୁ ଶ୍ରୀ ସ୍ୱର୍ଗତ ବାବୁଲି ପାତ୍ର ଅଶ୍ୱିନୀ କୁମାର ମିଶ୍ରଙ୍କ ଆଶୀର୍ବାଦରୁ ଅଭିନୟରେ ଅନେକ ପୁରସ୍କାର ପାଇଛନ୍ତି, ଯଥା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବର ଅଭିନୟ କରି ରାଜ୍ୟସ୍ତରୀୟ ଆୱାର୍ଡ ପାଇଛନ୍ତି। ତାପରେ ଅଭିନୟ ଓ ନାଟ୍ୟକାର ଭାବେ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାରର ଜାତୀୟ ସ୍ତରୀୟ ନାଟକ ମହୋତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପୁରସ୍କୃତ ହୋଇଛନ୍ତି। ସେହିପରି ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ସଂସ୍ଥାର ନାଟ୍ୟକାର ସୁବୋଧ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସି ଓଡ଼ିଶା ତଥା କଲିକତାରେ ନାଟକର ଦଳରେ ଯୋଗ ଦେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ କଳାକ୍ଷେତ୍ର ଭୁବନେଶ୍ୱରରେ ବରିଷ୍ଠ ସିନେ ତାରକା ତଥା କଳାକ୍ଷେତ୍ରର ସଭାପତି ଅଶ୍ରୁମୋଚନ ମହାନ୍ତିଙ୍କ ଠାରୁ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସରକାରଙ୍କ ଜନସଚେତନତା କାର୍ଯ୍ୟକ୍ରମ ଜଙ୍ଗଲ ସୁରକ୍ଷା, ନିଶା ନିବାରଣ, ପୋସ୍କୋ ଆକ୍ଟ, ଆଇନ ସଚେତନ, ବାଲ୍ୟ ବିବାହ ନିରୋଧ, ପଲିଥିନ୍ ମୁକ୍ତ, ଗଞ୍ଜେଇ ଚାଷ ଓ ଚାଲାଣ ରୋକିବା, ଟ୍ରାଫିକ୍ ନିୟମ, ମାନବ ଚାଲାଣ ରୋକିବା, ଘରୋଇ ହିଂସା, ଯୌତିକ ନିର୍ଯାତନା, ସାଇବର ଠକେଇ ରୋକିବା ଦିଗରେ ବହୁ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜନସଚେତନତା କାର୍ଯ୍ୟକ୍ରମ କରି ଜନମାନସରେ ଆଦୃତି ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ ସାଧନା ଡିଜିଟାଲ।